ସାଙ୍ଗମାନେ ଭୁବନେଶ୍ୱରରେ ଏଥର ଏତେ ସୁନ୍ଦର ସୁନ୍ଦର ପୂଜା ପେଣ୍ଡାଲ ହେଇଛି, ଦେଖିଲେ ପୁରା ମଜା ଆସିଯିବ। ଆପଣମାନେ ବୁଲିଲେଣି ନା ନାହିଁ? ମୁଁ ତ କାଲି ରାତିରେ ଲେଟ୍ ନାଇଟ୍ରେ ଯାଇଥିଲି ବୁଲିବା ପାଇଁ, ହେଲେ ରୋଡ଼ ଏତେ ଜାମ୍, ବୁଲିବା ପୁରା ମୁସ୍କିଲ ହେଇଗଲା। ତଥାପି ବି ମୁଁ ବୁଲିକି ଦେଖିକି ପ୍ରାୟ ଆସିଯାଇଛି, କିନ୍ତୁ ଭିତରକୁ ଯାଇନି। ଆଜି ଭାବୁଛି ମୁଁ ରସୁଲଗଡ଼ ଯିବି। ରସୁଲଗଡ଼ରେ ଟିକେ ତା ପୂଜା ପେଣ୍ଡାଲଟା ତା ଭିତରକୁ ଟିକେ ଯାଇକି ଦେଖିବି। ଆଉ ବାକି ରହିଲା ଡମଣା। ଡମଣାରେ ଭଲ ପୁରା ବଡ଼ ମେଳା ବି ପଡ଼ିଛି, ଆଉ ପୂଜା ପେଣ୍ଡାଲ ବି ବହୁତ ଭଲ ହେଇଛି, ସେଇଟା ବି ମୁଁ ଆଜି ଯିବି। ଆଉ ବାକି ରହିଲା ନୟାପଲ୍ଲୀ। ନୟାପଲ୍ଲୀଟା ମୁଁ ଦେଖି ସାରିଛି ଅଲରେଡ଼ି, ଆପଣମାନଙ୍କ ସହିତ ବି ସେୟାର କରିଦେଇଛି। ଆଉ ଆପଣମାନେ ପୂଜା ପେଣ୍ଡାଲ ବୁଲିଲେଣି ନା ନାହିଁ? ଯଦି ନ ବୁଲିଛନ୍ତି ସିଓର ଏଥର ବୁଲନ୍ତୁ। ବହୁତ ସୁନ୍ଦର ସୁନ୍ଦର ପୂଜା ପେଣ୍ଡାଲ ହେଇଛି। ଆଉ ଦିନ ଟାଇମ୍ରେ ବୁଲିଲେ ଭଲ ଲାଗିବ, ବଟ୍ ରାତିରେ ଯେଉଁ ଲାଇଟିଂରେ ଯେଉଁ ମଜା, ସେଇଟା ଦିନରେ ଆସିବନି। ହଁ ମାନୁଛି ଭିଡ଼ ହେଇଛି, କିନ୍ତୁ ଭିଡ଼ରେ ଆଉ ପୂଜା ପେଣ୍ଡାଲ ବୋଲି ଆପଣ ବୁଲିବେ, ଆଉ ବାକି ସମସ୍ତେ କ'ଣ ଘରେ ବସିବେ? ସମସ୍ତେ ତ ବୁଲିବେ ନା। ତ ହଁ, ଯଦି ଆପଣ ଭିଡ଼ିଓକୁ ଆଭଏଡ଼ କରିବାକୁ ଚାହୁଁଛନ୍ତି ତ ଦିନବେଳା ବୁଲନ୍ତୁ, କିନ୍ତୁ ଲାଇଟିଂରେ ପୂଜା ପେଣ୍ଡାଲ ଦେଖିବାର ମଜା ପୁରା ଅଲଗା। ଆଉ ଆପଣଙ୍କ ଫ୍ୟାମିଲିମାନଙ୍କ ସହିତ ଯାଆନ୍ତୁ, ମଜାମସ୍ତି କରନ୍ତୁ, ଆଉ ଦୁର୍ଗା ପୂଜା ଏନ୍ଜୟ କରନ୍ତୁ। ଆଉ କ'ଣ?